ରେଲୱେ ସୁରକ୍ଷା ବଳ ମାନେ ଆର୍ପିଏଫ୍ ବିଭାଗରେ କନେଷ୍ଟେବଲ ଏବଂ ଏସ୍ଆଇ ପଦବୀ ପାଇଁ ବିଜ୍ଞପ୍ତି ଜାରି। ଟେନ୍ଥ କିମ୍ବା ପ୍ଲସ୍ ଟୁ ଥିଲେ ଆବେଦନ କରିପାରିବେ ଉଭୟ ପୁରୁଷ ଓ ମହିଳା। 9000 ପଦବୀରେ ଭର୍ତ୍ତି ହେବ ଆର୍ପିଏଫ୍ ବାହିନୀ। ଆସନ୍ତୁ ଜାଣିନେବା ଏ ସଂକ୍ରାନ୍ତୀୟ ବିଶେଷ ବିବରଣୀ। ନମସ୍କାର ଦର୍ଶକ ବନ୍ଧୁ, ଏକ ନୂଆ ଲାଟେଷ୍ଟ ଜବ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆର୍ପିଏଫ୍ ବିଭାଗରେ ଜାରି ହୋଇଥିବା ବିଜ୍ଞପ୍ତି ପାଇଁ କ'ଣ କ'ଣ ସବୁ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହି ପୃଷ୍ଠାରେ ଆପଣମାନେ ଦେଖିପାରୁଛନ୍ତି ଯେ ନେମ୍ ଅଫ୍ ଦ ଫୋର୍ସ ହେଉଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ମାନେ ଆର୍ପିଏଫ୍, ଯାହାକୁ ଆମେ କହୁଛେ ରେଲୱେ ସୁରକ୍ଷା ବଳ। ନେମ୍ ଅଫ୍ ଦ ଆର୍ଟିକଲ ଦେଖନ୍ତୁ, ଆର୍ପିଏଫ୍ ରିକ୍ୱାୟାରମେଣ୍ଟ 2023। ଟାଇପ୍ ଅଫ୍ ଆର୍ଟିକଲ ଦେଖନ୍ତୁ, ଏହା ଏକ ଲାଟେଷ୍ଟ ଜବ୍ ଅଟେ। ନମ୍ବର ଅଫ୍ ଭେକେନ୍ସିଜ୍ ଦେଖନ୍ତୁ, କେତେକ ପଦବୀ ଖାଲି ରହିଛି। 9000 ପ୍ଲସ୍ ଭେକେନ୍ସିଜ୍ ରିଲିଜ୍ ହୋଇଛି, ମାନେ 9000 ଉର୍ଦ୍ଧ୍ୱ ପଦବୀ ପାଇଁ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ହୁ କ୍ୟାନ୍ ଆପ୍ଲାଏ, କେଉଁମାନେ ଏହାକୁ ଆବେଦନ କରିପାରିବେ। ଭାରତର ସମସ୍ତ ବ୍ୟକ୍ତି ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ମାସିକ ଦରମା ରହିବ 26200ରୁ 32030 ଟଙ୍କା। ମୋଡ଼ ଅଫ୍ ଆପ୍ଲିକେସନ୍ ହେଉଛି ଅନଲାଇନ୍, ମାନେ ଆପଣମାନେ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ଟା ଫିକ୍ସ ହେଇନି, ଆଗକୁ ଆନାଉନ୍ସ ହେବ। ଦେଖନ୍ତୁ, କେଟେଗୋରି ୱାଇଜ୍ ରିକ୍ୱାୟାରମେଣ୍ଟ ଆପ୍ଲିକେସନ୍ ଫି କ'ଣ ରହିଛି ଆର୍ପିଏଫ୍ ରିକ୍ୱାୟାରମେଣ୍ଟ 2023 ପାଇଁ ଦେଖିନେବା। ୟୁ ଆର୍ ଆଣ୍ଡ ଓ ବି ସି ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏସ୍ ଟି ଏସ୍ ସି ଫିମେଲ୍ କ୍ୟାଣ୍ଡିଡେଟ୍ସ, ଏକ୍ସ ସର୍ଭିସ୍ ମ୍ୟାନ୍, ଇଡବ୍ଲ୍ୟୁବି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କାର ଆପ୍ଲିକେସନ୍ ଫି ରହିଛି। କ'ଣ ଡକ୍ୟୁମେଣ୍ଟ ସବୁ ଆଶା କରାଯାଉଛି ଦେଖନ୍ତୁ। ରିକ୍ୱାୟାରମେଣ୍ଟ ଆର୍ପିଏଫ୍ ରିକ୍ୱାୟାରମେଣ୍ଟ 2023 ପାଇଁ ଆପଣମାନଙ୍କୁ କ'ଣ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି ଦେଖନ୍ତୁ। କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ରହିଛି, ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକ ରହିଛି, ଆଧାର କାର୍ଡ଼, ଟେନ୍ଥ କିମ୍ବା ପ୍ଲସ୍ ଟୁ ପାସ୍ କରିଥିବା ସାର୍ଟିଫିକେଟ୍ ଦରକାର। ଫଟୋ ଆଣ୍ଡ ସିଗ୍ନେଚର୍ ଆପଣ ଅପଲୋଡ଼ କରିବା ଦରକାର। ପାନ୍ କାର୍ଡ଼ ମଧ୍ୟ ଦରକାର। ଦେଖନ୍ତୁ, ଏଥିରେ କ୍ଲିଅର୍ଲି ମେନ୍ସନ୍ କରାଯାଇଛି ଯେ ହାଇଟ୍ ଲିମିଟ୍ କ'ଣ ରହିବ ଆର୍ପିଏଫ୍ ଭେକେନ୍ସି 2023 ପାଇଁ। ମହିଳାମାନଙ୍କ ପାଇଁ ହାଇଟ୍ କ'ଣ ରହିବ ଦେଖନ୍ତୁ, ଏବଂ ପୁରୁଷମାନଙ୍କ ପାଇଁ କ'ଣ ହାଇଟ୍ ରହିବ। ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 165 ସେଣ୍ଟିମିଟର ରହିବ, ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ରହିବା ଆବଶ୍ୟକ। ଆର୍ପିଏଫ୍ ରିକ୍ୱାୟାରମେଣ୍ଟ ଏକ୍ଜାମ୍ ପ୍ୟାଟର୍ନ 2023ର କ'ଣ ରହିବ ଦେଖନ୍ତୁ, ଆପଣମାନଙ୍କୁ କମ୍ପ୍ୟୁଟର ବେସ୍ରେ ଟେଷ୍ଟ ଦେବାକୁ ପଡ଼ିବ, ଏବଂ ସେଥିରେ ଏରିଥମେଟିକ୍ ରହିବ, ଯାହା ପାଟିଗଣିତ, ରିଜନିଂ ରହିବ, ଜେନେରାଲ ଆୱାରନେସ୍ ରହିବ। ଏହିପରି 120 ମାର୍କର ଏକ୍ଜାମ୍ ହେବ, ମାତ୍ର ସମୟ ସୀମା 90 ମିନିଟ୍ରେ, ମାନେ 1.5 ଘଣ୍ଟାରେ ଆପଣ 120 ମାର୍କର ପରୀକ୍ଷା ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏରିଥମେଟିକ୍ ସବଜେକ୍ଟରେ ଟୋଟାଲ 35 କ୍ୱେଶ୍ଚିନ୍ ରହିବ, ଟୋଟାଲ ମାର୍କ 35 ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଟୋଟାଲ 35 କ୍ୱେଶ୍ଚିନ୍ ରହିବ, ଆଉ ଟୋଟାଲ ମାର୍କ ବି 35 ରହିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଜେନେରାଲ ଆୱାରନେସ୍ ମାନେ ସାମ୍ପ୍ରତିକ ଘଟଣାବଳୀର ଟୋଟାଲ କ୍ୱେଶ୍ଚିନ୍ ହେଉଛି 50, ଟୋଟାଲ ମାର୍କ ବି 50 ମାର୍କ, ମାନେ ଆପଣ ଟୋଟାଲ ସର୍ବମୋଟ 120 ପ୍ରଶ୍ନ ପାଇଁ 120 ମାର୍କର ପରୀକ୍ଷା ଦେବେ। ସବୁ କ୍ୱେଶ୍ଚିନ୍ ଅବଜେକ୍ଟ ଟାଇପ୍ର କ୍ୱେଶ୍ଚିନ୍ ରହିବ, ଆଉ କରେକ୍ଟ ଆନ୍ସର ପାଇଁ 1 ନମ୍ବର ରହିବ। ପ୍ରତ୍ୟେକ ପ୍ରଶ୍ନ 1 ନମ୍ବର ପାଇଁ ରହିବ। ସେଠାରେ ନେଗେଟିଭ ମାର୍କିଂ ଅଛି, ମାନେ ମାଇନସ୍ ମାର୍କିଂ ଅଛି। 1/3 ମାଇନସ୍ ମାର୍କିଂର ଡିକ୍ଲାରେସନ୍ କରାଯାଇଛି। ଯଦି ଆପଣମାନେ କ୍ୱେଶ୍ଚିନ୍ ରଙ୍ଗ କରିବେ, ତାହେଲେ 1/3 କ୍ୱେଶ୍ଚିନ୍ର ମାଇନସ୍ ମାର୍କିଂ ରହିବ। ମାନେ ଆପଣମାନେ ବୁଝିପାରୁଛନ୍ତି, ଯଦି ଆପଣ 3 ରଙ୍ଗ କ୍ୱେଶ୍ଚିନ୍ ଦେଇଛନ୍ତି, ମାନେ 3 ଭୁଲ କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣଙ୍କର 1 ମାର୍କ ମାଇନସ୍ କରାଯିବ।
एग्जाम वेबसाइट को देखंतु, वेबसाइट टी होछि indianrailways.gov.in। दर्शक बंधु आपण माने एहिपरि लेटेस्ट जॉब अपडेट पाइबा पई आम चैनल सह जोड़ी हुई रहंतु। जदि भिडियोटी आपणकर किछि उपकार करछि ताहाले आपण माने भिडियोटी को लाइक शेयर सब्सक्राइब करंतु, बेल आइकन रे प्रेस करी आल नोटिफिकेशन को ऑन कर दियंतु। दर्शक बंधु भिडियोटी संपूर्ण देखिथिबारु आपण मानको अशेष धन्यवाद। जय जगन्नाथ।